ହାଇ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ମଞ୍ଜୁ ଲେଙ୍କା, ମୋର ଛୋଟ ଛୋଟ ଭିଡ଼ିଓକୁ ଆପଣମାନେ ଭଲ ପାଇବା ଦେବେ। ଆଉ ଆପଣଙ୍କ ଆଡ଼େ କେତେ ଥଣ୍ଡା ପଡ଼ିଛି କହିଲେ ଟିକେ? ଆଉ ଥଣ୍ଡା ଜବରଦସ୍ତ ଥଣ୍ଡା ପକେଇଛି। ହେଲା, ତୁମେ ଯେତେ ଘୋଡ଼େଇ ଘାଡ଼େଇ ହେଇକି ସେ କମଳକୁ ପୁରା ପ୍ୟାକ୍ କରିଦିଅ, କିନ୍ତୁ ସିଏ ଥଣ୍ଡା ଛାଡ଼ିକି ଯିବନି। ସେ ଯେଉଁ ପଟରେ ଟିକେ ଫାଙ୍କ ଦେଖିବ, ପଶିଯିବ ସିଧା। ଥଣ୍ଡା ଲାଗୁଥିବ ତ। ଆଉ ତୁମେ ଯେତେ ପ୍ରକାର ସେ ଚାରିଆଡ଼େ ଘୋଡ଼େଇ ହେଉଥା, ସେ ଥଣ୍ଡା ପଶିବ ମାନେ ପଶିବ ଯେଉଁ ପଟରେ ହେଲେ ବି। ହେଲା, ଏମିତି ଥଣ୍ଡା ପକେଇଛି ଯେ ସମସ୍ତଙ୍କୁ ପୁରା ଏକାରେ ବରଫ କରିଦେଉଛି। ଏଇ ଯେଉଁ ଥଣ୍ଡା, ଜବରଦସ୍ତ ଥଣ୍ଡା ପକେଇ ନଥିଲା, ପକେଇ ନଥିଲା, ଭଲ ସେ କରି ଏବେ ପକେଇ ଦେଇଛି। ପବନକୁ ପୁଣି ଯେଉଁ ଥଣ୍ଡା ପବନ ମାରୁଛି ବେଶୀ ତ କରି ଦିନରେ ଟିକେ ଜଣାଯାଉନି ଖରାଟା ହେଉଛି ବୋଲି। ଠିକ୍ ସଞ୍ଜ ହେଇଯିବ, ବାସ୍, ତାର ପୁରା କମାଲ ଦେଖେଇଦେବ। ହେଲା, ସବୁ ଜାଗାରେ ପଡ଼ିଯାଇଛି ଥଣ୍ଡା। ଆଉ ଛାଡ଼, ସେ ଥଣ୍ଡାକୁ ଯେତେ ରାଗିଲେ କ'ଣ ହେବ? ଏବେ ସିନା ଥଣ୍ଡାକୁ ରାଗୁଛନ୍ତି, କିନ୍ତୁ ଆଉ ମାସେ ପରେ ଯେବେ ଖରା ପଡ଼ିଯିବ, ହେଲା, ଆଉ ମାସେ ପରେ ସେଇ ଯେଉଁ ଖରା ଗରମ ଟିକେ ଖାଉଥିବ, ଥଣ୍ଡାକୁ କେତେ ମିସ୍ କରିବ କୁହନି। ସେ କଥା ଟିକେ ଭାବ। ଯାହା ଯେତେ ଥଣ୍ଡା ଖାଇବାର ଅଛି ଏବେ ଖାଇଦିଅ। ତୁମ ଦେହଟା ଟିକେ ଥଣ୍ଡା ହେଇକି ରହିବ, ସେ ଖରା ଦିନ ଟିକେ କାମ ଦେବ। ହେଲା, ନହେଲେ ଖରା ମାନେ ଥଣ୍ଡାଟାକୁ ସମ୍ଭାଳି ନେବ, କିନ୍ତୁ ଗରମଟାକୁ ଜମା ସମ୍ଭାଳି ପାରିବନି। ଏବେ ସିନା ଗାଳି ଦେଉଛ ସେ ଥଣ୍ଡାକୁ, ସେଇ ଖରା ଆଉ ମାସେ ପରେ ଏମିତି ହେବ ଯେ କାହିଁକି ଗଲୁରେ ମୋ ଥଣ୍ଡା ଆ ବୋଲି ଡାକିବ, ମିସ୍ କରିବ। ହେଲା, ସେଥିଲାଗି ଏବେ ଟିକେ ଟିକେ ଥଣ୍ଡା ଘୋଡ଼େଇ ହୁଅ, ଯାହା କର, କିନ୍ତୁ ଟିକେ ଥଣ୍ଡା ଖାଅ ଯେ କି ତୁମ ବଡ଼ିକି ଟିକେ ଥଣ୍ଡା ଦରକାର, ଯେ କି ଖରା ଦିନ ଆଇଲେ କାମ ଦେବ। ହେଲା, ଆଉ ଯଦି ପ୍ୟାକ୍ ହେଇଯାଉଛ, ସେ ଖରା ଦିନକୁ ସମ୍ଭାଳି ପାଇଲେ ହେଲା ସବୁ, ବୁଝିଲ? ଆଉ କ'ଣ, ଆଉ କ'ଣ କହିବି? ଆପଣମାନେ ତ ଆଜି ଶୁକ୍ରବାର, ଆଜି କ'ଣ କ'ଣ ରୋଷେଇ କରିଛନ୍ତି, ଆପଣମାନେ ମୋତେ କମେଣ୍ଟ କରି, ଲାଇକ୍ କରି ଜଣେଇବେ। ଆଉ ଆମ ତରକାରୀଟା କ'ଣ ହେଲା, ଯାହା ଭିଡ଼ିଓ କରିକି ଦେଖିବି। ଝୋଳ ମରିଗଲା କି କମେଣ୍ଟ କରିବି। ଆମର ଆଜି ସ୍ପେଶିଆଲ ତରକାରୀ ହେଇଛି। ସେ କହିଲେ ତରକାରୀ କ'ଣ ହେଇଛି? ମା କହୁଛନ୍ତି ତରକାରୀ କ'ଣ ହେଇଛି ଆମର, ଯାହା ଟିକେ ଦେଖେଇଦେବୁ। କହୁଛୁ କ'ଣ ବୁଝିଲୁ? ମୁଁ ଯାଉଛି ଟିକେ ଦେଖିନି। ଆମର ଆଜି ସ୍ପେଶିଆଲ, ଯେହେତୁ ଆଜି ଫ୍ରାଇଡ଼େ, ହେଲା, ମୁଁ ଆଜି ସ୍ପେଶିଆଲ ତରକାରୀ ଆପଣମାନଙ୍କୁ ମୁଁ ଦେଖାଉଛି। ସେ ପୁଣି ଗବ ଗବ ହେଇକି ଫୁଟୁଛି। ହେଲା, ଗବ ଗବ ହେଇକି ଫୁଟୁଛି। ମୁଁ ଆଜି ସ୍ପେଶିଆଲ ତରକାରୀ ଆପଣମାନଙ୍କୁ ଦେଖେଇବି, ଯେହେତୁ ଫ୍ରାଇଡ଼େ ଆଜି ତ ଆପଣମାନେ ଜାଣିଥିବେ ଫ୍ରାଇଡ଼େ ମାନେ କି ତରକାରୀ ହେଉଥିବ। ସେ ପୁରା ଗବ ଗବ ହେଇ ଫୁଟୁଛି, ଆପଣମାନଙ୍କୁ ବି ଶବ୍ଦ ଶୁଭା ହେଉଥିବ। ହେଲା, ମୁଁ ଦେଖେଇ ଦେଉଛି। ଆମର ଆଜି ଆପଣମାନେ ପୁରା ଇଏ ହେଇଯିବଣି, ଇଚ୍ଛୁକ ହେଇଯିବେଣି ଆପଣମାନେ କି ତରକାରୀ ଆଜି ଦେଖେଇବେ। ଯେହେତୁ ଆଜି ଶୁକ୍ରବାର ମାନେ ନନଭେଜ୍ ବାରଟା, ଆପଣମାନଙ୍କୁ ମୁଁ ଦେଖେଇବି ଆଜି ଆମର କ'ଣ ତରକାରୀ ହେଇଛି। ହେଲା, ସେ ଦେଖନ୍ତୁ କେମିତି ଫୁଟୁଛି, ଗବ ଗବ ହେଇକି ପୁରା ଫୁଟୁଛି। ଦେଖନ୍ତୁ, ଏଇଟା ହେଲା ଖାଲି ଆଳୁ ଝୋଳ ତରକାରୀ। ଆଜି ହେଉଛି ଶୁକ୍ରବାର, ଆମର ସ୍ପେଶିଆଲ ଆଇଟମ୍ ହେଉଛି ଆଳୁ ଝୋଳ ତରକାରୀ। ହେଲା, ଆପଣମାନେ ଭାବୁଥିବେ କି ଆଇଟମ୍ ଆମକୁ ଦେଖେଇବେ, କିନ୍ତୁ ଆଜି ଆଳୁ ଝୋଳ ତରକାରୀ। ହେଲା, ଏଇ ତରକାରୀ ଆମର ହେଇଛି, ଗବ ଗବ ହେଇ ଫୁଟୁଛି ଦେଖ। ଆଉ ଗରମ ଭାତକୁ ଆଳୁ ଝୋଳ ତରକାରୀ ପୁରା ଉଠିଯିବ, ସଲିଟ୍ ସଲିଟ୍ ହେଇକି ଉଠିଯିବ। ହେଇଗଲାଣି, ଏବେ ବନ୍ଦ କରିଦେବା। ଆଉ ହେଇଛି ଡର ହରଡ଼ ଡାଲି ହେଇଛି, ହରଡ଼ ଡାଲି, ହରଡ଼ ଡାଲି ହେଇଛି। ଆଉ ଏଟା କ'ଣ, ଆଳୁ ଚୋଖା ଟିକେ ହେଇଛି ଛୁଆମାନଙ୍କ ପାଇଁ। ଆଉ ଏଇଟା ହେଉଛି ଆଳୁ କଷା। ମୋ ଛୁଆମାନେ ଆଳୁ ତରକାରୀ ଖାଇବେନି, ଆଳୁ କଷା ଖାଇବେ। ହେଇଛି ଏଇଟା ତ ଭାତ। ଆଉ ଏତିକି ସବୁ ଜିନିଷ ହେଇଛି ଆଉ, ବୁଝିଲେ? ହଉ, ଆମର କ'ଣ ତ ରୋଷେଇ ହେଇଛି ଆପଣମାନେ ତ ଦେଖିଲେ। ଆଉ ଲାଇକ୍ କମେଣ୍ଟ ଟିକେ ଦେବେ ଆମ ରୋଷେଇଟା କେମିତି ଲାଗିଲା। ହେଲା, ସେ ଆଳୁ ଝୋଳ ବୋଲି ଆଉ କମେଣ୍ଟ କରିବେନି, କମେଣ୍ଟ କରିବେ, ଲାଇକ୍ କରିବେ। ହେଲା, ଆପଣଙ୍କର କ'ଣ ସବୁ ରୋଷେଇ ହେଇଛି ଆପଣମାନେ ଟିକେ, ଚିକେନ୍ ନା ଅଣ୍ଡା ନା ମାଛ ନା ମାଂସ ନା କି ଭେଜ୍ ଆଇଟମ୍ କି ଆଳୁ ଝୋଳ ଆମ ଭଳିଆ, ସେଟା ଟିକେ ଲାଇକ୍ କରି କମେଣ୍ଟ କରି ଜଣେଇବେ। ହଉ, ଆଉ ଆମର ତ ଗୋଟେ କଥା ହେଉଛି, ଆମର ଜିଓ ପ୍ରୋବ୍ଲେମ୍ କାଲିଠୁ ଥିଲା, ମାନେ ଜିଓ ପ୍ରୋବ୍ଲେମ୍ ଥିଲା, ଅଛି, କିନ୍ତୁ ମୁଁ ବିନା ଡାଟାରେ ଭିଡ଼ିଓଟା ଚଲାଉଛି। ହେଲା, ଆଉ ବିନା ଡାଟାରେ ଭିଡ଼ିଓଟା ଚଲାଉଛି। ଆଉ ଏଇଟା ଯିଏ ଜାଣିବା ଲୋକ ସେ ଜାଣିସାରିବେଣି, ବିନା ଡାଟାରେ ଏଇଟା ମୁଁ ଭିଡ଼ିଓ କରିଛି। କିଛି ଟେନସନ୍ ନେବନି, ହେଲା। ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ।